ଯଦି ଆପଣ କ୍ରିକେଟ ଫୁଟବଲ ଖେଳୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର ଆସିଛି, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାରେ ଫୁଟବଲ ଏବଂ କ୍ରିକେଟର ଟୁର୍ଣ୍ଣାମେଣ୍ଟ କରାଇବାକୁ ଯାଉଛନ୍ତି। ତ କେତେ ଲକ୍ଷ ଟଙ୍କାର ଟୁର୍ଣ୍ଣାମେଣ୍ଟ ହେବ ଏବଂ ଏଥିରେ କାହାର ଲାଭ ହେବ ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଫ୍ରେଣ୍ଡସ୍, ତ ଦେଖନ୍ତୁ ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକି ପ୍ରତ୍ୟେକ ଜିଲ୍ଲାରେ ଫୁଟବଲ ଏବଂ କ୍ରିକେଟର ଟୁର୍ଣ୍ଣାମେଣ୍ଟ କରାଇବାକୁ ଯାଉଛନ୍ତି। ତ କାହିଁକି କରାଇବାକୁ ଯାଉଛନ୍ତି ତାହା ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ପିଲାମାନେ ଛାତ୍ରମାନେ ଏବଂ ଯୁବମାନେ କ୍ରିକେଟ ଫୁଟବଲ ଖେଳରେ ମଜିକ୍ ରହିଛନ୍ତି, ମାନେ ସେମାନେ ଧୁମ୍ଧାମ୍ ଖେଳୁଛନ୍ତି ଏବଂ ଯାହାକି ଏନ୍ଜୟ ମଧ୍ୟ କରୁଛନ୍ତି। ଏବଂ ଆପଣମାନେ ଦେଖିଥିବେ ଯାହାକି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ମଧ୍ୟ କରୁଛନ୍ତି, ନିଜ ହାତରୁ ମଧ୍ୟ ପଇସା ଲଗାଇକି ସେମାନେ କରୁଛନ୍ତି। ବିଧାୟକ MLA ଏମାନଙ୍କୁ ଡାକିକି ସେମାନେ ଯାହାକି ମ୍ୟାଚ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ସେମାନଙ୍କୁ ଯାହାକି ଯୋଗଦାନ ଦେବା ପାଇଁ ଏଠାରେ କହୁଛନ୍ତି, ତ ଏଠାରୁ ଆପଣ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହାକୁ ଦୃଷ୍ଟିରେ ରଖି ଏସବୁକୁ ଦେଖିକି କ'ଣ କରିଛି ଆମ ଓଡ଼ିଶା ସରକାର, ଛାତ୍ର ଏବଂ ଯାହାକି ଯୁବକମାନଙ୍କୁ ବୋକା ବନାଇବା ପାଇଁ ଏଠାରେ ଗୋଟେ ପ୍ଲାନ୍ ଖେଳିଛି। ଯେମିତିକି କାଲିଆ ଯୋଜନା କୃଷକମାନଙ୍କ ସହିତ ଯେମିତି ଚାଲ୍ ଖେଳିଥିଲେ ନିର୍ବାଚନ ସମୟରେ, ସେମିତି ଏଠାରେ ବର୍ତ୍ତମାନ ଯାହାକି ଛାତ୍ର ଏବଂ ଯୁବକମାନଙ୍କ ସହିତ ମଧ୍ୟ ଏହିଭଳି କରାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କାହିଁକି ଏହିଭଳି କରାଯାଉଛି ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ସମୟରେ ଛାତ୍ର ଏବଂ ଯୁବକମାନେ BJP ଆଡ଼କୁ ଆକର୍ଷିତ ହେଉଛନ୍ତି ବୋଲିକି ଗୋଟିଏ ସୂଚନା ମିଳିଛି, ସେଥିପାଇଁ ଏହିଭଳି ଯାହାକି କୁହାଯାଉଛି। ତ କେମିତି କଲେ ଯାହାକି ଆଗାମୀ ନିର୍ବାଚନ ସମୟରେ ଛାତ୍ର ଏବଂ ଯୁବକମାନେ ମୋ ପାଇଁ କାଲ ନ ହେବେ କିମ୍ବା ଆମ ପାଇଁ କାଲ ନ ହେବେ ବୋଲିକି ଏହିଭଳି ଚର୍ଚ୍ଚା କରାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବା ଏହିଭଳି ଯୋଜନା କରାଯାଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି କିଛି ଦିନ ତଳେ ବା ନିର୍ବାଚନ ପୂର୍ବରୁ ବିଜୁ ଯୁବା ବାହିନୀ ଆପଣଙ୍କୁ ଫୁଟବଲ ଖେଳିବା ପାଇଁ ଫୁଟବଲ ଦେଇଥିବେ, ବ୍ୟାଟ୍ ଦେଇଥିବେ, ଏହିଭଳି ଦେଇଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଆପଣଙ୍କୁ ତାହା ମିଳୁନଥିବ ବା ଆପଣଙ୍କୁ ଦିଆଯାଉନଥିବ। ତ ଆପଣ ଭାବନ୍ତୁ ଆପଣଙ୍କ ଗାଁରେ ଖେଳ ପଡ଼ିଆ ଅଛି କି, ଆପଣଙ୍କ ପଞ୍ଚାୟତରେ ଖେଳ ପଡ଼ିଆ ଅଛି କି। 20-20 ବର୍ଷ ଶାସନ କରିଛନ୍ତି ଆମ ଓଡ଼ିଶା ସରକାର, ତାହା ବି ନମ୍ବର ୱାନ୍ କହୁଛନ୍ତି। ତ ଖେଳ ପଡ଼ିଆ ଅଛି, ଖେଳ ଖେଳିବା ପାଇଁ କିଛି ଅଛି, ତ କିଛି ମଧ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କ ମାଇଣ୍ଡରେ କ'ଣ ଆସିଲା ଯେ ଏହିଭଳି କାର୍ଯ୍ୟଟି କରିବାକୁ ଯାଉଛନ୍ତି, ତ ତାହା ଏଠାରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଫ୍ରେଣ୍ଡସ୍, ତ ବର୍ତ୍ତମାନ କଥା ହେବା ଯେ ଆପଣମାନେ ଯଦି କ୍ରିକେଟ ଖେଳୁଛନ୍ତି କିମ୍ବା ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ପଞ୍ଚାୟତରେ ଯେଉଁମାନେ କ୍ରିକେଟ ଫୁଟବଲ ଖେଳୁଛନ୍ତି ସେମାନେ ବର୍ତ୍ତମାନ ଯେଉଁ ଦେଖୁଥିଲେ, ଯେଉଁମାନେ ଖେଳୁଥିଲେ ସେମାନେ ଯାହାକି ଉପରକୁ ଗଲେ କି କେବେ ନ୍ୟାସନାଲରେ ଖେଳିଲେ କି ଇଣ୍ଟରନ୍ୟାସନାଲରେ ଖେଳୁଛନ୍ତି କି, ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ଏଠାରେ କରାଯାଉଛି। ତ ମୁଁ ଯଦି କହିବି ଆମ ଗାଁର ଆମ ପଞ୍ଚାୟତର ଯେଉଁ ପିଲାମାନେ, ଯେଉଁ ମୋର ସାଙ୍ଗମାନେ ଖେଳୁଥିଲେ ବର୍ତ୍ତମାନ ସମୟରେ ସେମାନେ କ୍ରିକେଟ ଫୁଟବଲ ଖେଳ ବହୁତ ମଜି ଯାଇଥିଲେ, ବହୁତ ଖେଳୁଥିଲେ, ପାଠଶାଠକୁ ଛାଡ଼ି ଦେଇକି ସେମାନେ ଖେଳୁଥିଲେ, ବର୍ତ୍ତମାନ ସମୟରେ ସେମାନେ କୁଆଡ଼େ ଯାଇଛନ୍ତି, କିଏ ବେଙ୍ଗାଲୋର ଯାଇଛି, କିଏ ଗୁଜୁରାଟ, କିଏ ସୁରତ, କିଏ କୁଆଡ଼େ ଯାଇଛି ଫ୍ରେଣ୍ଡସ୍। ତ ଏଠାରେ ବେକାରୀ ହୋଇଗଲେ ଛାତ୍ରଛାତ୍ରୀ, ସେମାନଙ୍କୁ ନା ତ ଏଜୁକେସନ୍ ନା ତ କିଛି ମିଳିଲା ଭଲ ଭାବରେ, ତ ସେମାନେ ଚାଲିଗଲେ, ନା ତ ଜବ୍ ମିଳିଲା ଓଡ଼ିଶାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଯେ ଜବ୍ କେତେ ମିଳୁଛି ଏବଂ ଏହି ଖେଳ ପ୍ରତି କେତେ ଧ୍ୟାନ ଦିଆଯାଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ CTBT କଲା ପିଲାମାନେ ଯେଉଁମାନେ କି CTBT କଲା ଭାଇ ଭଉଣୀମାନେ କ'ଣ କଲେ କି ଭୁବନେଶ୍ୱରରେ ଯାଇକି ରେଲି କରିଥିଲେ ଯେ CTBT କରି ଗାଈ ଚରାଏ, CTBT କରି ଯାହାକି ଦାଦ ନ ଯାଏ, ଏହିଭଳି କହିଥିଲେ। ଆପଣଙ୍କ କଥାକୁ କିଏ ଶୁଣିଥିଲା କି? ଏଠାରେ ଆମର ମୁଖ୍ୟମନ୍ତ୍ରୀ କିମ୍ବା ଯାହାକି ନେତା ମନ୍ତ୍ରୀମାନେ ଶୁଣିଥିଲେ କି? ନା, ଆପଣଙ୍କ କଥାକୁ ଶୁଣି ନଥିଲେ। କିନ୍ତୁ ଏଠାରେ ଆପଣଙ୍କୁ ନା ତ ଚାକିରି ଦିଆଯିବ, ନା ତ କିଛି କରାଯିବ, ଆପଣଙ୍କୁ ଖାଲି ଖେଳ ଖେଳେଇବ, ଏମିତି କରାଇବ, ଏମିତି କରାଇକି ସେ ଖାଲି ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ତ ଆପଣ ଭାବନ୍ତୁ ଏହି ସମୟ ଆମର ଯୌବନ, ଆମର ଯୁବା ଅବସ୍ଥା, ଯୁବ ସମୟରେ ଯଦି ଆମେ କିଛି କରିବା ନାହିଁ, ଭଲ ପାଠଶାଠ ପଢ଼ିବା ନାହିଁ କିମ୍ବା ଯାହାକି ଭଲ କାମ କରିବା ନାହିଁ କିମ୍ବା ପାଠଶାଠ ପଢ଼ିବା ନାହିଁ, ତାହେଲେ ଫ୍ରେଣ୍ଡସ୍ ଯଦି ଖେଳରେ ଖେଳିଯିବ 10,000 ପାଇଁ 10ଟା ପିଲା ଥିବ, 1,000 ମିଳିବ, 1,00,000 ଯଦି ମିଳିବ 10,000 ପାଇଁ ଯିବ, ଟାଇମ୍ ଏତେ କେତେ ୱେଷ୍ଟ ହେବ ଏଠାରୁ ଆପଣ ଭାବନ୍ତୁ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ ଯେ କେଉଁଭଳି ଭାବରେ ଆମର ଟାଇମ୍ଟିକୁ ଏଠାରେ ବର୍ବାଦ କରାଯିବ। ତ ଏଠାରେ ଚାକିରି ମିଳୁଛି, ନା ତ ଏଠାରେ ଯାହାକି ଆପଣଙ୍କ ଟାଇମ୍ଟିକୁ ୱେଷ୍ଟ କରାଯାଉଛି, ତ ଏଠାରୁ ଆପଣ ଜାଣିପାରିଥିବେ। ତ ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ବୁଝନ୍ତୁ, ଯେମିତିକି ଗାଁ ଗହଳି ଅଞ୍ଚଳରେ ମୁଁ ବହୁତ ଦେଖିଛି ଛାତ୍ରଛାତ୍ରୀମାନେ ତାଙ୍କ ଜୀବନଟାକୁ ସେମିତି ଯେମିତିକି ପାଠପଢ଼ାକୁ ଛାଡ଼ି ଦେଇକି ଫୁଟବଲ କ୍ରିକେଟରେ ବହୁତ ମଜିଯାଆନ୍ତି। ଏବେ ଯାଇଥିଲି ବୁଡ଼େନ୍ ବ୍ଲକ୍ର ବହୁତ ସ୍ଥାନରେ ଯାହାକି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେ ପିଲାମାନେ ଖାଲି କ୍ରିକେଟ ଫୁଟବଲ ଖେଳୁଛନ୍ତି, ତାଙ୍କୁ ଏଜୁକେସନ୍ ଯେଉଁଟା ତ ଖେଳୁଛନ୍ତି ଫ୍ରି ସମୟରେ, ସନ୍ଧ୍ୟା ସମୟରେ ତାଙ୍କର ଯାହାକି
ବଡି ଠିକ୍ ରହିବ ବୋଲିକି, ତାଙ୍କ ହେଲ୍ଥ ଠିକ୍ ରହିବ ବୋଲିକି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଯଦି କରେଇବ ତ ପିଲାମାନେ ପୁରାପୁରି ଜୋସ୍ରେ ଆସିଯିବେ ଏବଂ ପାଠପଢ଼ାକୁ ଏତେ ଆଗ୍ରହ ଦେବେ ନାହିଁ, ଏବଂ ସେମାନେ ଯାହାକି ଏଣେ ଯିବେ ତେଣେ ଯିବେ ତେଣେ ଯିବେ। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ମୁଁ କହୁଛି ଯେ ଆପଣମାନେ ଯାହାକି କ୍ରିକେଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ଆପଣ ନିଜର ଲାଇଫ୍ କ୍ୟାରିୟର୍ ଭାବନ୍ତୁ। ଯେତେବେଳେ ଆପଣଙ୍କୁ 21, 22, 23 ବର୍ଷ ହୋଇଯିବ ନା, କ'ଣ ପଇସା କେମିତି କମେଇବି ତାହା ପୁରାପୁରି ମୂଳରେ ପୁରାପୁରି ଚିନ୍ତା ପଶିଯିବ। ନା ତ ନେତା ମନ୍ତ୍ରୀ ପଛରେ ବୁଲିବ, ନା ତ କୁଆଡ଼େ ଯିବ। ଯଦି କାହାର ବୁଲିବାର ଇଚ୍ଛା ଅଛି, ସେମାନେ ଯାହାକି ବୁଲିପାରନ୍ତି, ମୁଁ ତାହା କହିପାରିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ବର୍ତ୍ତମାନ ଗୋଟେ ଖବର ଆସିଛି ଯେ ପ୍ରତ୍ୟେକ ଜିଲ୍ଲାରେ ମ୍ୟାଚ୍ କରାଯିବ। ପ୍ରଥମେ ଯାହାକି ମୟୂରଭଞ୍ଜରେ କରାଯିବ, ଯାହାକି ମୟୂରଭଞ୍ଜରେ MPL କରାଯିବ, ତାପରେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ କରାଯିବ କୁହାଯାଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଯାହାକି ଏହି ଖେଳରେ ମଜି ଯାଆନ୍ତୁ ନାହିଁ, ଆପଣ ନିଜର କାମ କରନ୍ତୁ, ନିଜର ଯେଉଁ ପାଠ ପଢ଼ୁଛନ୍ତି ପାଠ ପଢ଼ନ୍ତୁ, ଯାହାକି ବିଜନେସ୍ କରୁଛନ୍ତି ବିଜନେସ୍ କରନ୍ତୁ, ଏବଂ ଏଠାରେ ଆପଣ ଯାହା କରୁଛନ୍ତି କରନ୍ତୁ। ନଚେତ୍ ପରେ କହିବେନି ଯେ ଏଇ ହେଲା ସେଇ ହେଲା ମୋର ଏମିତି ହୋଇଗଲି ମୁଁ ଏଇ କଲି। ଜାଣିଥିବେ ଫ୍ରେଣ୍ଡସ୍, ଯାହାକି କ୍ରିକେଟ୍ ଫୁଟବଲ୍ ଖେଳିବା ପାଇଁ ଉପରକୁ ଯିବାକୁ ହେଲେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ତ ଯେଉଁଟା କାମ ବି କରୁଛନ୍ତି ଗୋଟିଏ କାମ କରନ୍ତୁ, ତ ଆଉ ସେଥିପାଇଁ ଏମିତି ବି ଦରକାର ପଡ଼ିଥାଏ, ଆପଣମାନେ ଜାଣିଥିବେ। ତ ଏମିତି ଆପଣ ଯାଇପାରିବେନି, ତ ଆପଣମାନେ ଜାଣିପାରିଥିବେ। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହୁଛି ଯେ ପୁରାପୁରି ଭଲ ଭାବରେ ଯେଉଁ କାମ କରୁଛନ୍ତି କରନ୍ତୁ। ମୁଁ କହୁନି ଯେ ଆପଣ ଏଇ ପାର୍ଟିକୁ ଯାଆନ୍ତୁ, ସେ ପାର୍ଟିକୁ ଯାଆନ୍ତୁ, ସେ ପାର୍ଟିକୁ ଯାଆନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇ କାମ କରନ୍ତୁ। ତ ଏଠାରେ ଜାଣିପାରିଥିବେ, ତ ଏଇ ଥିଲା ଅପଡ଼େଟ୍। ତ ଓଡ଼ିଶା ସରକାରକୁ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେ CTVD ପିଲା ଅଛନ୍ତି, ଯେତେ ପାଠ ପଢ଼ିକି ଅଛନ୍ତି, ସେମାନଙ୍କୁ ପ୍ରଥମେ ଜବ୍ ଦିଅ, ତାପରେ ସେମାନଙ୍କୁ ଖେଳ ଖେଳାଅ। ସେମାନେ ଖେଳ ବି ଖେଳିବେ, ତାଙ୍କ ହେଲ୍ଥ ବି ଫିଟ୍ ରହିବ, ସେମାନେ ବି ଯିବେ ଖେଳିବେ, ଏବଂ ଯାହାକି ଆଗକୁ ଓଡ଼ିଶାର ନାଁ ମଧ୍ୟ କମେଇବେ। ତ ପ୍ରଥମେ ଜବ୍ ଉପରେ ଧ୍ୟାନ ଦିଅ, ଜବ୍ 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 ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ଯାହାକି ସେମାନଙ୍କୁ କିଛି ଭଲ ଏଜୁକେସନ୍ ସିଷ୍ଟମ୍ ବଢ଼ାଅ, ଏମିତି ଆପଣ ଯାହାକି ବୋକା ବନାନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ରହୁଛି, ଟେକ୍ କେୟାର୍ ଆଣ୍ଡ ବାଏ। ଜୟ ହିନ୍ଦ୍, ବନ୍ଦେ ମାତରମ୍।